ରୋଷେୟାଙ୍କ ନାଁରେ ସାଂଘାତିକ ଅଭିଯୋଗ। ସ୍କୁଲ ଛାତ୍ରଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ, ଛାତ୍ରଙ୍କୁ ଡାକି ଦୁଷ୍କର୍ମ କରୁଥିଲେ, ଏପଟେ ଭୟରେ କାହାକୁ କିଛି କହିପାରୁନଥିଲେ ନା ବାଳକ। ରୋଷେୟା ଜଣକ ଏପରି ଜଘନ୍ୟ ଅପରାଧ କରିଥିବା ନେଇ ଏବେ ଥାନାରେ ହୋଇଛି ଏତଲା। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଅନ୍ତର୍ଗତ କୁଜିଡିହି ପଞ୍ଚାୟତର ଧାତିକା ସରକାରୀ ବିଦ୍ୟାଳୟର ରୋଷେୟା ଯୌନ ଶୋଷଣ ଭଳି ଏକ ଜଘନ୍ୟ ଅପରାଧ ଘଟାଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବିଦ୍ୟାଳୟ ଛାତ୍ରାବାସରେ ବର୍ତ୍ତମାନ 32 ଜଣ ଛାତ୍ରଙ୍କ ମଧ୍ୟରେ ଜଣେ ଛାତ୍ରଙ୍କ ସହ ଏପରି କିଛି ଘଟିଯାଇଛି। ଦୁଧିଆଷୋଳ ଗ୍ରାମର ଖନନ କୁମାର ହାଁସଦା ବିଦ୍ୟାଳୟର ରୋଷେୟା ଭାବେ ଦୀର୍ଘ ଦିନ ଧରି ରୋଷେଇ କରି ଆସୁଛନ୍ତି। ସେ ଦଶହରା ଛୁଟି ପୂର୍ବରୁ ଛାତ୍ର ଜଣଙ୍କୁ ବଳପୂର୍ବକ ଅନୈତିକ କାର୍ଯ୍ୟ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଛୁଟି ସରିବା ପରେ ଛାତ୍ର ଜଣକ ବିଦ୍ୟାଳୟ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ଅଭିଭାବକ ଜୋର କରିବାରୁ ଛାତ୍ର ଜଣକ କାନ୍ଦି କାନ୍ଦି ସମ୍ପୂର୍ଣ୍ଣ ଘଟଣା ବଖାଣିଥିଲେ, ଯାହା ଶୁଣି ଅଭିଭାବକଙ୍କ ମନରେ ଶକ୍ତ ଝଟକା ଲାଗିଥିଲା। ଏହାପରେ ସେ ଥାନାରେ ଏତଲା ଦେଇଥିଲେ। ଖବର ପାଇ ସୁଳିଆପଦା ଥାନା ଅଧିକାରୀ ସୁମିତ କୁମାର ସରେନ ଘଟଣାର ତଦନ୍ତ କରି ରୋଷେୟା ଖକନକୁ ଉଠାଇ ଆଣି ଥାନାରେ ପଚରାଉଚରା କରିଥିଲେ। ତେବେ ଅଭିଯୁକ୍ତକୁ ଗିରଫ କରି ଏକ ମାମଲା ରୁଜୁ କରିଥିବା ବେଳେ ଡାକ୍ତରୀ ମାଇନା ପରେ ଅଭିଯୁକ୍ତ ଖକନକୁ କୋର୍ଟ ଚାଳନା କରିଥିବା ଥାନା ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଏପଟେ ଖକନଙ୍କ ସ୍ତ୍ରୀ ଏସବୁ ମିଥ୍ୟା ଆରୋପ ବୋଲି କହିଛନ୍ତି ଏବଂ ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ ଏ ବିଷୟରେ କିଛି ଜାଣିନାହାନ୍ତି କି ଆଗରୁ ତାଙ୍କ ପାଖରେ ଏମିତି କିଛି ଅଭିଯୋଗ ମଧ୍ୟ ଆସିନି ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ସବୁ ମିଛ ମିଛ କେସରେ ଖୋସା ଯାଇଛି। ତାଙ୍କୁ ଗାର୍ଡିଆନ କହିଲା ଯେ ମୁଁ କାଲି ନେଇ ଛାଡ଼ିବି, ଦେଇକି 2-3 ଘଣ୍ଟା ପରେ ଫୋନ୍ କଲେ ମୋର ସ୍ୱାମୀ ପାଖକୁ, କହିଲେ ଯେ ଆମ ଛୁଆଟା ଯିବନି। କାହିଁ ଯିବନି ପଚାରିଲେ, କାହିଁ ଯିବନି ଯେ ଆମ ଛୁଆଟାକୁ ନେଇକି ବାଥରୁମ୍ ଆଡ଼େ ତା ସହିତ ଦୁଷ୍କର୍ମ କରୁଛ। କହିଲା କିଏ କହିଲା? ନା ଆମ ଛୁଆ କହୁଛି, ମୋ ସ୍ୱାମୀଟା କହିଲା ତାହେଲେ ଆସ, ତୁମ ସେ ଛୁଆଟା କହିଦେଲା, ତୁମେ ବିଶ୍ୱାସ ହେଇଗଲ, ଠିକ ଅଛି ଏଠି ଆସ, ଆମେ କଥା ହବା, ଦିଦି ସାର୍ ବି ରହିବେ, ଗାଁର ସବୁ ଆସିକି କମିଟି ଆସିବେ, କଥା ହବା। ଦେଇ କହିଲେ ହଁ, ଏମିତି ରଖିଲେ ହଁ କାଲି ଯିବା ଆଜି ଯିବା ଏମିତି କଲେ, ଏମିତି କଲେ ତ ଆସିଲେନି। ସେ ସମ୍ବନ୍ଧରେ ମୁଁ କିଛି ଜାଣିନି, ଖାଲି ଏତିକି ଜାଣିଛି ଯେ ଆମେ ନଥିଲା ଅବସ୍ଥାରେ ତାଙ୍କୁ ଆସିକିରି ପୋଲିସ ବାଲା ନେଇ ଯାଇଛନ୍ତି। ନା କିଛି ଖବର ଦେଇନାହାନ୍ତି ନା, ଆମେ କିଛି ତ ଜାଣିନୁ ସେ ସମ୍ବନ୍ଧରେ। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।